ନମସ୍କାର। କେବେ ମନକୁ ପ୍ରଶ୍ନ ଆସିଛି, ଆମର ଏହି ସୁନ୍ଦର ଭାଷାଟିର ମୂଳ ଦୁଆ କଣ? କୋଉ ଜିନିଷକୁ ନେଇ ପୁରା ଭାଷାଟା ତିଆରି ହେଇଛି? ଆମେ ଯେଉଁ ଓଡ଼ିଆ କଥା କହୁ, ସେହି ଶବ୍ଦଗୁଡ଼ିକ ଭିତରେ ଗୋଟେ ବହୁତ ସୁନ୍ଦର ବିଜ୍ଞାନ ଲୁଚି ରହିଛି, ଧ୍ୱନିର ବିଜ୍ଞାନ। ଧ୍ୱନି, ଏହା ହେଉଛି ଭାଷାର ସେଇ ସବୁଠୁ ଛୋଟ ଏକକ। ଧରନ୍ତୁ ଦୁଇଟା ଶବ୍ଦ, କାଳ ଆଉ ଖାଲ। ଏ ଦୁଇଟା ଭିତରେ ଫରକ କଣ? କ ଆଉ ଖ ଧ୍ୱନିର। ଦେଖିଲେ ତ, ଗୋଟେ ଛୋଟିଆ ଧ୍ୱନି ପୁରା ଅର୍ଥଟାକୁ କେମିତି ବଦଳେଇ ଦଉଛି? ଯେମିତିକି ଯେତେବେଳେ ଆମେ କହୁ ଅ କିମ୍ବା ଆ, ପାଟି ଭିତରୁ ପବନ ବିନା କୌଣସି ବାଧାରେ ସିଧା ବାହାରି ଆସେ। ଯେତେବେଳେ କ କିମ୍ବା ପ କହିବାକୁ ଚେଷ୍ଟା କରୁ, ପବନ ବାହାରିବା ବାଟରେ କିଛିଟା ବାଧା ଆସେ। ନିଜେ ଥରେ ଚେଷ୍ଟା କରି ଦେଖନ୍ତୁ, ଫରକଟା ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ। କେବଳ ଏହି ଧ୍ୱନି ହିଁ ଆମ ଭାଷାକୁ ଏତେ ସୁନ୍ଦର ଆଉ ସଙ୍ଗୀତମୟ କରିଛି। ଉଚ୍ଚାରଣରେ ଲାଗୁଥିବା ସମୟ, ଯେମିତିକି ଅ, ଇ, ଉ, ଏଗୁଡ଼ିକୁ କହିବାକୁ ବହୁତ କମ ସମୟ ଲାଗେ। ସେଥିପାଇଁ ଏଗୁଡ଼ିକୁ କୁହାଯାଏ ହ୍ରସ୍ୱ ସ୍ୱର। ଆଉ ଅନ୍ୟପଟେ ଆ, ଇ, ଉ, ଏଗୁଡ଼ିକୁ ଟିକେ ଟାଣିକି କହିବାକୁ ପଡେ, ତେଣୁ ଏଗୁଡ଼ିକ ହେଲେ ଦୀର୍ଘ ସ୍ୱର। ଆଉ ଏହି ଧ୍ୱନିକୁ ବ୍ୟବହାର କରି ହିଁ ଆମେ ହଜାର ହଜାର ଶବ୍ଦ ତିଆରି କରୁ। ଏହି ବ୍ୟବସ୍ଥା ହିଁ ଓଡ଼ିଆ ଲିପିର ଏକ ବଡ଼ ବିଶେଷତା, ବର୍ଗ। ତେବେ ଏଇ ଯୋଉ ବର୍ଗୀକରଣ କରାଯାଇଛି, ତା ମୂଳରେ ଅଛି ଦୁଇଟି ମୁଖ୍ୟ ଜିନିଷ। ପ୍ରଥମତଃ, ଧ୍ୱନିଟି ଆମ ମୁହଁର କୋଉ ଜାଗାରୁ ବାହାରୁଛି, ଆଉ ଦ୍ୱିତୀୟରେ, କେଉଁ ଉପାୟରେ ବାହାରୁଛି। ଟିକେ ଧ୍ୟାନ ଦେଇ ଦେଖନ୍ତୁ, ଯେତେବେଳେ ଆମେ କହୁଛୁ କ, ଖ, ଗ, ଘ, ଧ୍ୱନିଟି ସିଧା କଣ୍ଠରୁ ଆସୁଛି। ସେମିତି ଚ, ଛ, ଜ, ଝ କହିଲା ବେଳେ ଜିଭ ଉପର ତାଳୁରେ ବାଜୁଛି। ଆଉ ସବୁଠୁ ସହଜରେ ବୁଝିହେବ ପ, ଫ, ବ, ଭ, ଏଗୁଡ଼ିକୁ କହିବା ପାଇଁ ଦୁଇ ଓଠକୁ ମିଶେଇବାକୁ ପଡୁଛି। ଏବେ ଆସିବା ଦ୍ୱିତୀୟ ମାପଦଣ୍ଡକୁ। ଗୋଟେ କାମ କରନ୍ତୁ, ନିଜ ହାତ ପାପୁଲିକୁ ପାଟି ଆଗରେ ରଖି ଥରେ କ କୁହନ୍ତୁ ଆଉ ତାପରେ ଖ କୁହନ୍ତୁ। ଖ କହିଲା ବେଳେ ଗୋଟେ ଅଧିକ ପବନର ଝଟକା ଲାଗୁଛି ନା? ବାସ୍, ଏଇଟା ହିଁ ହେଲା ଅଳ୍ପ ପ୍ରାଣ ଆଉ ମହାପ୍ରାଣ ଧ୍ୱନି ଭିତରେ ଥିବା ଫରକ। ସେଇ ଛୋଟିଆ ନିଶ୍ୱାସର ଝଟକା କେମିତି ଗୋଟେ ପୁରା ଶବ୍ଦ ଆଉ ତାର ଅର୍ଥକୁ ବଦଳେଇ ଦଉଛି, ସେଇଟା ଅନୁଭବ କରି ହେଉଥିବ। ତେବେ ଉଚ୍ଚାରଣ ସ୍ଥାନଠାରୁ ଆରମ୍ଭ କରି ନିଶ୍ୱାସର ମାତ୍ରା ପର୍ଯ୍ୟନ୍ତ ଆମ ଭାଷାର ଧ୍ୱନି ପ୍ରଣାଳୀ କେତେ ଶୃଙ୍ଖଳିତ ଆଉ କେତେ ବୈଜ୍ଞାନିକ। ସାର କଥା ହେଉଛି, ଆମ ବର୍ଣ୍ଣମାଳା ଖାଲି ଅକ୍ଷରର ଗୋଟିଏ ତାଲିକା ନୁହେଁ। ଏହି ବୈଜ୍ଞାନିକ ସଂରଚନା ଭିତରେ ହିଁ ଆମ ଭାଷାର ଗଭୀର ଜ୍ଞାନ ଆଉ ପ୍ରଜ୍ଞା ଲୁଚି ରହିଛି। ଆମ କବିତାର ଛନ୍ଦ, ଆମ ଗୀତର ଲୟ, ଏପରିକି ଆମ କଥାବାର୍ତ୍ତାର ସେଇ ସ୍ୱତନ୍ତ୍ର ମିଠାପଣ ପଛରେ କଣ ଏହି ଧ୍ୱନି ପ୍ରଣାଳୀର କିଛି ହାତ ଅଛି? ବୋଧହୁଏ ଏହା ହିଁ ଭାଷାର ପ୍ରକୃତ ସୌନ୍ଦର୍ଯ୍ୟ।